ଏକ ଗାଁରେ ଗୋଟିଏ ଛୋଟ ପିଲା ଥିଲା, ନାମ ରଘୁ। ସେ ବହୁତ ଗରିବ ଥିଲା, କିନ୍ତୁ ବୁଦ୍ଧିରେ ସବୁଠାରୁ ଚାଲାକ। ଗାଁରେ ଯେ କେହି କାହାରି ସମସ୍ୟା ହେଲେ ରଘୁଙ୍କୁ ପଚାରୁଥାନ୍ତି। ଏକଦିନ ରାଜା ଗାଁକୁ ଆସିଲେ। ସେ କହିଲେ, ମୋ ପାଖରେ 3ଟି ପ୍ରଶ୍ନ ଅଛି। ଯଦି କେହି ଏହାର ଉତ୍ତର ଦେବେ, ମୁଁ ତାକୁ ପୁରସ୍କାର ଦେବି। ପ୍ରଶ୍ନଗୁଡ଼ିକ ଥିଲା, ପୃଥିବୀରେ ସବୁଠାରୁ ଶୀଘ୍ର କ'ଣ? ସବୁଠାରୁ ଭାରୀ କ'ଣ? ସବୁଠାରୁ ମିଠା କ'ଣ? ଗାଁରେ କେହି ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ରଘୁ ଆଗକୁ ଯାଇ କହିଲା, ପୃଥିବୀରେ ସବୁଠାରୁ ଶୀଘ୍ର ମନ, କାରଣ ସେକେଣ୍ଡରେ ସବୁଠାରେ ଘୂରି ଆସେ। ସବୁଠାରୁ ଭାରୀ ଋଣ, କାରଣ ଏହାକୁ ବୋହିବା ସହଜ ନୁହେଁ। ସବୁଠାରୁ ମିଠା ମାଆର ପ୍ରେମ, କାରଣ ସେଥିରୁ ବଡ଼ ସୁଖ ନାହିଁ। ରାଜା ବହୁତ ଖୁସି ହେଲେ। ସେ ରଘୁଙ୍କୁ ପୁରସ୍କାର ଦେଇ କହିଲେ, ତୁମେ ଗାଁର ସତ୍ୟକାର ଧନ। ଶିକ୍ଷା, ବୁଦ୍ଧି ଓ ସତ୍ୟରୁ ବଡ଼ କିଛି ନାହିଁ।